ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୋ ସାଥିରେ ତୁମମାନେ ବସି ଯେଉଁ ଗପରେ ଗପରେ ହିତ ଉପଦେଶ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିଛ, ସେଥିପାଇଁ ତୁମମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ଆଉ ଗୋଟେ ବିଷୟରେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା। ଦୁଷ୍ଟମାନଙ୍କ ସହ କେମିତି ବାସ କଲେ କେମିତି ଅସୁବିଧାରେ ମନୁଷ୍ୟ ପଡ଼େ ବା ଜୀବ ପଡ଼େ, ସେ ବିଷୟରେ ଗୋଟିଏ ଗପ ମୁଁ ପଢ଼ି ଗପ କହୁଛି। ସେ ବିଷୟରେ ବର୍ତ୍ତମାନ ତୁମେ ଶୃଙ୍ଖଳାର ସହ ଶୁଣ। କେମିତି ଦୁଷ୍ଟମାନଙ୍କୁ ସହିତ ବସବାସ କଲେ, ଦୁଷ୍ଟମାନଙ୍କ ସାଥିରେ ମିଶିଲେ, ଦୁର୍ଜନମାନଙ୍କ ସହିତ ଆଳାପ ବା ବିଭିନ୍ନ ପ୍ରକାର ସମ୍ପର୍କ ରଖିଲେ କେଉଁ ପ୍ରକାର ଅସୁବିଧା ଭୋଗ କରନ୍ତି ମନୁଷ୍ୟମାନେ ବା ଜୀବଜନ୍ତୁ ସମସ୍ତେ। ଦୁଷ୍ଟମାନଙ୍କର ସହ ବାସ କଲେ କେଉଁ ପ୍ରକାର ଘଟଣା ଘଟେ, ସେହି ସମ୍ବନ୍ଧରେ ମୁଁ ଆଜି ଗୋଟେ ବିଷୟ ତୁମ ପାଖରେ ପ୍ରକାଶ କରୁଛି। ଗୋଟେ ଗଛରେ ବହୁତ ଗୁଡ଼ିଏ ପକ୍ଷୀ ବାସ କରୁଥିଲେ। ସେଇ ବରଗଛର ବଡ଼ ବରଗଛ, ସେଇ ବରଗଛ ଉପରେ ବିଭିନ୍ନ ଆଡ଼ୁ ବିଭିନ୍ନ ପକ୍ଷୀମାନେ ଆସି ବାସ କରନ୍ତି। ସେମାନେ ଦିନ ଯାକ ଖାଦ୍ୟ ଅନ୍ୱେଷଣ ଯାଆନ୍ତି। ସନ୍ଧ୍ୟା ସମୟରେ ସେ ଯେଉଁ ବସା କରିଥାନ୍ତି ବରଗଛ ଉପରେ, ସେ ବସାରେ ଆଣି ତାଙ୍କୁ, ତାଙ୍କର ଛୁଆମାନଙ୍କୁ, ଯାହାକୁ ଶାବକ କହୁଛେ, ତାଙ୍କୁ ଆଣି ସେମାନେ ଖାଦ୍ୟ ଦିଅନ୍ତି। ଏମିତି କିଛି ଦିନ ବିତିଲା। ବିତିବା ପରେ ଗୋଟେ ବୁଢ଼ା ଶାଗୁଣା ଆସି ସେ ଗଛ ରହିଲା। ବୁଢ଼ା ଶାଗୁଣା, ସେ ଖାଦ୍ୟ ଅନ୍ୱେଷଣ କରିପାରୁନି, ଖାଦ୍ୟ ସଂଗ୍ରହ କରିପାରୁନି। ସିଏ ଆସି ସେ ପକ୍ଷୀମାନଙ୍କୁ ଅନୁରୋଧ କଲା, "ଆରେ ଭାଇମାନେ, ମୁଁ ତ ବୟସ୍କ ହେଇଗଲା, ମୁଁ ତ ବୃଦ୍ଧ ହେଇଗଲି, ମୋ ଖାଦ୍ୟ ସଂଗ୍ରହ କରୁନି। ତ ମୋତେ ଦୟା କର। ମୁଁ ଏଇଠି ତୁମ ଶାବକମାନଙ୍କୁ ଜଗିବି। ତୁମେ ଆସିକି ମୋତେ କ'ଣ କର, ସନ୍ଧ୍ୟା ସମୟରେ ତୁମେ ଯେଉଁ ଖାଦ୍ୟ ଆଣିଛ, ସେଥିରୁ କିଛି ଖାଦ୍ୟ ମୋତେ ଦିଅ, ମୁଁ ଖାଇକି ଚଳିବି।" ପକ୍ଷୀମାନେ ଏତେ ରାଜି ହେଲେ। ଯାହା ଗୋଟେ ବୁଢ଼ା ଶାଗୁଣା, ସିଏ କ'ଣ ସବୁବେଳେ କ'ଣ ଅର୍ଜନ କରିପାରିବ କି? ବୟସ ଅଧିକ ହେଲାଣି, ତେଣୁ ତାକୁ ଆମେ କିଛି କିଛି ଖାଦ୍ୟ ଦେବା। ସେ ପକ୍ଷୀମାନେ ମଧ୍ୟ ଖାଦ୍ୟ ଆଣନ୍ତି, ବୁଢ଼ା ଶାଗୁଣାକୁ ଖାଦ୍ୟ ଦିଅନ୍ତି। ସେ ବୁଢ଼ା ଶାଗୁଣା ଭଲ ଦେଖାଯାଏ ନାହିଁ। ଏମିତି ତାର ତ ବୃଦ୍ଧ ସମୟ ତ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଭଲ ରୂପେ କାମ ଦିଏନି। ସେମିତି ଶାଗୁଣା ମଧ୍ୟ ଭଲ ଦେଖାଯାଉନଥାଏ। ଏମିତି ଥାଏ। ସେଇ ପାଖରେ ଅନତି ଦୂରରେ ଗୋଟେ ମଠ ଥିଲା। ସେ ମଠରେ ଗୋଟେ ଭୁଆ ବିରାଡ଼ି ଗୋଟେ ଥାଏ। ସେ ଭୁଆ ବିରାଡ଼ି ଭାବିଲା, ଏମିତି ଏ ପାଖା ଚାରିଆ ବୁଲିବା ମାନେ, ସେ ଗଛ ପାଖକୁ ଆସି ବୁଲିଲା। ଦେଖିଲା, ଏଇଠି ପକ୍ଷୀମାନଙ୍କର ତ ଅଣ୍ଡା ଅଛି, ତାଙ୍କର ଛୁଆ ଅଛି, କିଚିରି ମିଚିରି ଶବ୍ଦ ଶୁଭୁଛି। ଦିନ ବେଳା ତାଙ୍କେ ଖାଦ୍ୟ ଅନୁସାରେ ପକ୍ଷୀମାନେ ପଳେଇଛନ୍ତି। ସେ କୋଳାହଳ ଯେତେବେଳେ ଦେଖିଲା, ଛପି ଛପି ସେ ଗଛ ଉପରୁ ଚଢ଼ିଲା। ସେମିତି ଗଛ ଉପରୁ ଚଢ଼ିଲା, ସାଙ୍ଗେ ସାଙ୍ଗେ ଶାଗୁଣା ଜାଣିଲା କିଏ ଗୋଟେ ଆସୁଛି। "କିଏ ରେ? କିଏ ଗଛ ପାଖରେ ଅଛ?" ବିରାଡ଼ି କ'ଣ କଲା? ସାଙ୍ଗେ ସାଙ୍ଗେ ଦେଖି ଭାବିଲା, ଶାଗୁଣା ଦେଖିଦେଲା, ଯଦି ଭଲ ରୂପେ ଜାଣିଦେବ, ମୋତେ ନିଶ୍ଚୟ ମାରିଦେବ ଭାବି, "ଦଣ୍ଡବତ ଗୁରୁଦେବ" ବୋଲି କହିଲା। ଯେମିତି କହିଲା, ଶାଗୁଣା ଦେଖିଲା, ଗୁରୁଦେବ ମୋତେ କହୁଛନ୍ତି, କେଡ଼େ ପ୍ରଶଂସାର କଥା। ସିଏ କ'ଣ, ଆଜିକାଲି ତ ଯାହାକୁ ତାକୁ ସମ୍ମାନ ଦେଲେ ଯେତେ ଭୁଲ କଲେ ଚଳେଇ ଦିଆଯାଏ। ସେ ବିରାଡ଼ି ଯେତେବେଳେ ନମସ୍କାର କଲା, ଶାଗୁଣାକୁ ଭାରି ଆନନ୍ଦ ଲାଗିଲା। "କିଏ ରେ ବାପ?" ବୋଲି ସେ ଭାବିକି ସେଇ ବିରାଡ଼ି ପାଖରେ ଆସି ପହଞ୍ଚିଲା। ବିରାଡ଼ି ପହଞ୍ଚିଗଲା। "ତୁ କ'ଣ?" "ନା, ମୁଁ ଏଇଠିକା ଜଣେ ମଠରେ ସାଧୁସନ୍ଥ ପାଖରେ ରହୁଛି। ଆମିଷ ମୁଁ ପରିତ୍ୟାଗ କରିଦେଇଛି, ଆଉ ଆଦୌ ଆମିଷ ଖାଏନି। ସାଧୁ ସନ୍ଥଙ୍କଠୁ ପ୍ରବଚନ ଶୁଣୁଛି, ସାଧୁ ସନ୍ଥଙ୍କଠୁ ମନ୍ତ୍ର ଶୁଣୁଛି। ଏମିତି କରି ମୁଁ ବର୍ତ୍ତମାନ ବଦଳି ଗଲି ଆଜ୍ଞା। ଆଉ ଆପଣଠୁ, ଆପଣ ତ ବୟସ୍କ ଶାଗୁଣା, ଆପଣ ମୋତେ କିଛି ଉପଦେଶ ଦିଅନ୍ତୁ।" ଶାଗୁଣା ଶ୍ରଦ୍ଧା ହେଲା। ଭାବିଲା, ପ୍ରକୃତରେ ବିରାଡ଼ି ସାଧୁ ପାଲଟି ଯାଇଛି। ତେଣୁ ସିଏ ଉପଦେଶ ଦେବା ଦେଖିଲା, ତାକୁ ତ ଦେଖାଯାଉନି। ଏ ଭିତରେ କ'ଣ କଲା? ଉପଦେଶ ଶୁଣିବ, ଟିକେ ରହିକି ଏଇ ଯେଉଁ ଛୁଆ ଯାକ, ଯେଉଁମାନେ ପକ୍ଷୀମାନେ ପଳେଇଥିବେ, ତାହିଁରୁ ଦିନକୁ ଦୁଇଟି ତିନିଟି ଏମିତି ଶାବକ ସେ ଖାଇକି ଚାଲିବେ। ହେଲେ ସେମାନେ ପକ୍ଷୀମାନେ ଭାବିଲେ, କ'ଣ ହେଲା? ଆସିଲା ସମୟରେ ଆଜି ଏଇ ପକ୍ଷୀ ଗୋଟେ ପକ୍ଷୀର ଗଲା, ଛୁଆଟା ନାହିଁ। କ'ଣ ପାଇଁ ଛୁଆଟା ନାହିଁ ଭାବିବ। ଭାବିବ ଯେ ଏଇଠୁ କିଏ ନେଇଗଲା। ହେଲେ ଶାଗୁଣା ଉପରେ ସେମାନେ ଭାବନ୍ତିନି। ଶାଗୁଣା ତ ପରିଷ୍କାର ଲୋକ, ସିଏ ତ ସାଧୁ ସନ୍ଥ ଭଳିଆ ଅଛନ୍ତି, ପ୍ରକୃତ କ'ଣ ଶାଗୁଣା ଦୋଷ କରିଛି କି? ହେଲେ ଶାଗୁଣାକୁ ସେମାନେ ବିଶ୍ୱାସ କରି ଆଗେ ଆଗେ କିଛି କହିଲେନି। ଯେମିତି ପକ୍ଷୀମାନେ ଖାଦ୍ୟ ଅନୁସରଣ ପଳେଇବେ, ଦ୍ୱିତୀୟ ଦିନ ଫେର ଆଉ ଥରେ ବିରାଡ଼ି ଆସିଲା, ଆଉ ଥରେ ଆଜ୍ଞାକୁ ପ୍ରଣାମ କଲା ଶାଗୁଣାକୁ, ଆଉ ଥରେ ପ୍ରବଚନ ଶୁଣିଲା। ମାତ୍ର ତାର ଦୃଷ୍ଟିଟା ଅଛି କ'ଣ? ସେ ପକ୍ଷୀ ଶାବ ଖାଇବା। ଏମିତି ଖାଉ ଖାଉ ପ୍ରତିଦିନ ଆଜି ଆର କାଲି ତାର, ଏମିତି କରିକି ବହୁତ ପକ୍ଷୀଙ୍କ ଯେତେବେଳେ ଗଲା, ସବୁ ପକ୍ଷୀମାନେ ବସିକି ମିଟିଂ କଲେ। ଦୂରକୁ ଯାଇ ଭାବିଲେ, ପ୍ରକୃତରେ ଶାଗୁଣା ଆମେ ଗଲା ପରେ ଖାଇଦେଉଛି କି? ତାର ଛୁଆ, ମୋ ଛୁଆ, ସମସ୍ତଙ୍କ ଛୁଆ ଆସ୍ତେ ଖଣ୍ଡିଆ କଲାଣି। ଭାବି ସମସ୍ତେ କ'ଣ କଲେ? କ୍ରୋଧବଶ ହେଇକି ଶାଗୁଣା ଉପରେ ଆକ୍ରମଣ କଲେ, ଖୁମ୍ପା ଖୁମ୍ପି କରି ଶାଗୁଣାକୁ ମାରିଦେଲେ। ମାତ୍ର ପ୍ରକୃତିରେ ଭୁଲ କରୁଛି ବିରାଡ଼ି, ବିରାଡ଼ି କୌଣସି ଦଣ୍ଡ ମିଳିଲାନି। ଏଥିରୁ ଆମେ କ'ଣ ଶିଖିଲେ? ଦୁର୍ଜନ ଲୋକକୁ ବାସ ଦେଲେ, ଦୁର୍ଜନ ସଙ୍ଗରେ କେମିତି ସ୍ନେହ ରଖିଲେ ବା ଦୁର୍ଜନ ବିରାଡ଼ି ସହ ଶାଗୁଣା କେମିତି ସମ୍ପର୍କ ବିଶ୍ୱାସ କଲା, ତା ଫଳରେ ନିଜ ଜୀବନ ଜିଇଁ ଦେଲା, ସେମିତି ଦୁର୍ଜନ ସହ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ଦୁର୍ଜନ ଦୁଷ୍ଟମାନଙ୍କୁ ଆପଣ ଯଦି ଆମେ ଚିହ୍ନି ପାରିବାନି, ସେମାନଙ୍କୁ ଯଦି ଆମେ ସାଧୁସନ୍ଥ ଭାବିକି ଆମେ ତାଙ୍କୁ ଯଦି ଆଶ୍ରୟ ଦେବା, ତାହେଲେ ଶାଗୁଣା ଭଳିଆ ଅବସ୍ଥା ଆମକୁ ନିଶ୍ଚୟ ଆସିବ। ଏଥିରୁ ଆମେ କ'ଣ ଶିଖିଲେ? ଦୁର୍ଜନମାନଙ୍କୁ ସହ ବସବାସ କରିବା ପୂର୍ବରୁ ବହୁତ ସମୟ ଚିନ୍ତା କରିବା। ଆଉ ପ୍ରତ୍ୟେକ ଲୋକ ସାଧୁ ସନ୍ଥ ଭଳିଆ କଥା କହୁଛି ବୋଲି ମଧ୍ୟ କରିବା କହିବା ବିଷୟରେ ବହୁତ ତଫାତ ଅଛି। ତେଣୁ କହିବା ଲୋକକୁ ସବୁବେଳେ ଦୂରଦୃଷ୍ଟି ଦେଇ କ'ଣ ସେ କାମ କରୁଛି, ସେଇଟା ଆମେ ମାନେ ପ୍ରତ୍ୟେକ ସମୟରେ ଦେଖିବାକୁ ପଡ଼ିବ। ତାର ଗୋଚରରେ କି ଅଗୋଚରରେ କହୁଛି କରୁଛି କ'ଣ, ସେଇଟା ଆମେ ଯଦି ଚିନ୍ତା କରିବା, ଆମେ ଏମିତି ଅସୁବିଧା ଭିତରୁ ରକ୍ଷା ପାଇପାରିବା। ଦେଖନ୍ତୁ, ସେତିକି ଜିନିଷ ନ ଜାଣିବା ଯୋଗୁଁ ଶାଗୁଣା ନିଜର ଜୀବନ ପକ୍ଷୀମାନଙ୍କ ଦ୍ୱାରା ହରେଇଲା। ରହିଲି, ପୁଣି ଆଗନ୍ତୁକ ସମୟରେ ପୁଣି ଆପଣମାନଙ୍କୁ ନୂଆରେ କଥା ଗପରେ ଗପରେ ପୁଣି ହିତ ଉପଦେଶରେ ଗୋଟେ କାହାଣୀ ଶୁଣାଇବି। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।